जय जगन्नाथ फ्रेंड्स ओडिया टिप्स नेचुरल चैनल रे आपन मानको पुणि थरे स्वागत आज रे वीडियो ट्रे रहिछि मिथुन राशि रो व्यक्ति विशेष मानको पई लव राशिफल 2022 मसिया लव लाइफ केमिति रहिबो तबे निश्चित हापर जानिबा ए वीडियो माध्यम रे सेति पई फ्रेंड्स वीडियो को शेष पंत निश्चय देखंतु एवं वीडियो को निश्चित हापर गोटी लाइक करंतु तबे फ्रेंड्स चालन त एबे वीडियो स्टार्ट करिबा फ्रेंड्स ए इंग्रजी नववर्ष 2022 आपणक पई सुखप्रद हेउ आपणकर समस्त प्रकारर विपत्ति खंडन हेउ सुख वैभव ऐश्वर्य आपण माने ए वर्षरे प्राप्ति करंतु फ्रेंड्स आपण माने जानिबा पई चाहुथिबे ए 2022 मसिया इंग्रजी नववर्ष मिथुन राशिर व्यक्ति विशेष मानक पई प्रेम जीवन बा लव रिलेशन केमिति रहिबो किपरि फल प्रदान करिबो मिथुन राशि हेउछि पायुतोत्तर राशि मिथुन राशिर व्यक्ति विशेष अन्य मानंकु सहजरे विश्वास करिनियंति एवं परोपकारी स्वभावर मध्य होइथांति शांत स्वभावर होइथांति अध्ययन अध्यापन राजनीति वाणिज्य क्षेत्र रे विशेष करि तांकर रुचि रहिथाय 2020 एवं 2021 रे प्रेम मामला को नै जे असुविधा रे आसुथिले बा असुविधा को सामना करूथिले ताहा 2022 रे देखा देबो नाही एमानकु एही वर्ष भल पाइबा क्षेत्र रे कोनोसी असुविधा देखा देबो नाही विशेष करी ट्रू लव बा सत प्रेम मिलिबार बहुत जोग बनु अछि जदि आपण काहाकु पसंद करूछंती आउ तांको विषय रे परिवार सदस्यक सहित जणबाकु चाहूछंती तेबे एही समय मिथुन राशिर व्यक्ति विशेषक पई बहुत शुभ समय रहिछि କାରଣ ପ୍ରେମର ମାମଲାରେ ମିଥୁନ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଏହି ବର୍ଷଟି ବହୁତ ଶୁଭ ଅଟେ ଏହି ବର୍ଷ ଆପଣଙ୍କର ଲଭ୍ ମ୍ୟାରେଜ୍ ମଧ୍ୟ ହୋଇପାରେ ଯେଉଁମାନଙ୍କୁ ଏବେ ପର୍ଯ୍ୟନ୍ତ ସେମାନଙ୍କୁ ସତ ପ୍ରେମ ମିଳିପାରିନାହିଁ ଏହି ବର୍ଷ ଆପଣଙ୍କୁ ଏହି ସ୍ୱପ୍ନ ଏ ବର୍ଷରେ ମିଳିବାର ଯୋଗ ବନୁଅଛି ଆଉ ଆପଣଙ୍କର ରିଲେସନସିପ୍ ଖୁସିରେ ମଧ୍ୟ ଭରିଯିବ ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଲଭ୍ ମ୍ୟାରେଜ୍ କରିବାକୁ ଚାହୁଁଥିବା ବ୍ୟକ୍ତିବିଶେଷଙ୍କ ଲଭ୍ ମ୍ୟାରେଜ୍ ମଧ୍ୟ ହୋଇଯିବ କିଛି ବାଧା ଦେଖାଯାଉନାହିଁ ଏହି ବର୍ଷ ଆପଣଙ୍କ ସାଂସାରିକ ଜୀବନ ରୋମାଣ୍ଟିକ୍ ରହିବ ପ୍ରେମର ମାମଲାରେ ଏହି ବର୍ଷ ଆପଣଙ୍କ ପାଇଁ ଖୁସି ନେଇ ଆସିବ ପତି ପତ୍ନୀଙ୍କ ମଧ୍ୟରେ ସୁସମ୍ପର୍କ ରହିବ ଏହି ବର୍ଷ ଏମାନେ କୌଣସି ଦୂରଯାତ୍ରାକୁ ଯାତ୍ରା ମଧ୍ୟ କରିପାରନ୍ତି ଦାମ୍ପତ୍ୟ ଜୀବନରେ ମଧୁରତା ମଧ୍ୟ ଆସିବ ସଠିକ୍ ଜୀବନସାଥୀ ପାଇବା ସହ ସବୁ ମନସ୍କାମନା ଆପଣଙ୍କର ପୂର୍ଣ୍ଣ ହେଉ ଏହା ହିଁ ମୋର ଭଗବାନଙ୍କ ଠାରେ କାମନା କରୁଛି ତେବେ ଫ୍ରେଣ୍ଡସ୍ ଅଧିକ ପ୍ରେମରେ ଭଲ ପାଇବାରେ ଶୁଭଫଳ ପାଇବା ପାଇଁ ଆପଣ ପ୍ରତ୍ୟେକ ଦିନ ଗୃହପାଳିତ ପଶୁଙ୍କୁ ଖାଇବା ପାଇଁ ଦିଅନ୍ତୁ ଏବଂ ଭଗବାନ ଶିବଙ୍କୁ ଶିବ ମନ୍ଦିରକୁ ଯାଆନ୍ତୁ ଶିବ ମା ପାର୍ବତୀଙ୍କୁ ଦର୍ଶନ ମଧ୍ୟ କରନ୍ତୁ ଏବଂ ଚେଷ୍ଟା କରିବେ ବର୍ଷରେ ନିଶ୍ଚିତ ଭାବରେ ରାଧା ଶ୍ରୀକୃଷ୍ଣ ମନ୍ଦିରକୁ ଯିବା ପାଇଁ ରାଧା ଶ୍ରୀକୃଷ୍ଣ ମନ୍ଦିର ଯାଆନ୍ତୁ ଏବଂ ପ୍ରଭୁଙ୍କୁ ଦର୍ଶନ କରି ନିଶ୍ଚିତ ଭାବରେ ଆସନ୍ତୁ ଏହାଫଳରେ ଆପଣଙ୍କର ପ୍ରେମ ମାମଲାରେ ଲଭ୍ ରିଲେସନସିପ୍ ଲଭ୍ ମ୍ୟାରେଜ୍ ଲାଇଫ୍ ଆପଣଙ୍କର ବହୁତ ମଜବୁତ ରହିବ ଏବଂ ଆପଣ ବହୁତ ହସଖୁସିରେ ମଧ୍ୟ ଏ ବର୍ଷଟି ଦିନ ଅତିବାହିତ କରିବେ ତେବେ ଫ୍ରେଣ୍ଡସ୍ ଆଶା କରୁଛି ଆପଣମାନଙ୍କୁ ଏ ଭିଡ଼ିଓଟି ପସନ୍ଦ ଆସିଥିବ ଯଦି ପସନ୍ଦ ଆସିଥାଏ ନିଶ୍ଚିତ ଭାବରେ ଗୋଟିଏ ଲାଇକ୍ କରିବେ ଆଉ ଯଦି ଆମ ଚ୍ୟାନେଲ୍କୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରୁନାହାନ୍ତି ଯଦି ନୂଆ କରି ଆସିଛନ୍ତି ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିନିଅନ୍ତୁ ଏବଂ ବହୁତ ମାତ୍ରାରେ ଆପଣଙ୍କ ସାଙ୍ଗମାନଙ୍କ ସହ ମଧ୍ୟ ସେୟାର୍ କରନ୍ତୁ ଯାହାଫଳରେ ସେମାନେ ମଧ୍ୟ ଖୁସି ନିଶ୍ଚିତ ଭାବରେ ଏନ୍ଜୟ କରନ୍ତୁ ଏବଂ କମେଣ୍ଟ ବକ୍ସରେ ଜୟ ଶ୍ରୀକୃଷ୍ଣ ଅବଶ୍ୟ ଲେଖନ୍ତୁ ପ୍ରଭୁଙ୍କ କୃପା ହେଲେ ଆପଣଙ୍କ ଜୀବନର ପ୍ରତ୍ୟେକ ଦୁଃଖ କଷ୍ଟ ଦୂର ହେବ ଏବଂ ଆପଣଙ୍କ ଲଭ୍ ଲାଇଫ୍ ଲଭ୍ ରିଲେସନସିପ୍ ବହୁତ ମଜବୁତ ରହିବ ତେବେ ଫ୍ରେଣ୍ଡସ୍ ପୁଣି ଦେଖାହେବ ଆଉ ଏକ ନୂଆ ଭିଡ଼ିଓରେ ତେବେ ଭିଡ଼ିଓଟି ଦେଖିଥିବାରୁ ଆପଣମାନଙ୍କୁ ଧନ୍ୟବାଦ